ଚଳଚଞ୍ଚଳ ଭାବ ଆପଣ ଦେଖୁଥିବେ ଏବଂ କେଉଁଠି ନା କେଉଁଠି ଇଏ ହେଉଛି ସେ ଦୃଶ୍ୟ, ଇଏ ହେଉଛି ଭକ୍ତଙ୍କର ସେ ଦୌଡ଼, ଭକ୍ତଙ୍କର ସେ ଭାବାବେଗର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଇଏ ଚିତ୍ର ବଖାଣେ ଅନେକ କିଛି ଓ ଭକ୍ତ ଯେତେବେଳେ ଆନନ୍ଦିତ ହୁଏ ଏଠି କିଏ କେଉଁ ଭାବରେ ଭଗବାନଙ୍କ ପାଖକୁ ଆସିଥାଏ, କିଏ ଭାବରେ ନାଚିଯାଏ, କିଏ ଭାବରେ ଗୀତ ଗାଇ ଗାଇ ମହାପ୍ରଭୁଙ୍କ ନାମ ଗୁଣୁଗୁଣଉଥାଏ, କିଏ ଭାବରେ ଏଠି ମହାପ୍ରଭୁଙ୍କ ପାଖରେ ସମର୍ପିତ ହୋଇ ବଡ଼ଦାଣ୍ଡରେ ଗଡ଼ିଯାଏ, ଏବଂ କିଏ କିଏ ତାଙ୍କୁ ବାପା ଭାବରେ ଡାକେ, କିଏ ବନ୍ଧୁ ଭାବରେ ଡାକେ, କିଏ ସଖା ଭାବରେ ଡାକେ। ଯିଏ ଯେଉଁ ଭାବରେ ଡାକୁନା କାହିଁକି ମହାପ୍ରଭୁ ତାଙ୍କ ପାଖରେ ଛିଡ଼ା ହୋଇଥାନ୍ତି। ଇଏ ପ୍ରତିକ୍ରିୟା ନିଶ୍ଚିତ ଥାଏ, ସବୁ ଭକ୍ତଙ୍କର ଭାବାବେଗ ଥାଏ ଏବଂ ଇଏ ନିଶ୍ଚିତ ଆପଣ ଦେଖୁଥିବେ। ଇଏ ଚିତ୍ର ଜଣେ ଭକ୍ତ ଏଠି କାନ୍ଦିକିରି ଏଠି ଗଡ଼ୁଛନ୍ତି ମହାପ୍ରଭୁଙ୍କ ପାଖରେ, କ'ଣ ସିଏ କହୁଛନ୍ତି କିଛି ବୁଝିବା ତ ଅସମ୍ଭବ କାନ୍ଦି କାନ୍ଦିକି, କିନ୍ତୁ କିଛି ତ ସିଏ ମାଗୁଛନ୍ତି ମହାପ୍ରଭୁଙ୍କୁ। ତେବେ ଟିକେ ପ୍ରତିକ୍ରିୟା ମଧ୍ୟ ନେବା ଜି କାହା ସେ ଆଇ ଥେ ବାଙ୍ଗଲୋର ସେ ଆଇ ହୁଁ ତ ଆକ୍ଚୁଆଲି ଇଧର ହଁ ମେ ବାଙ୍ଗଲୋର ମେ ଆଇ ହୁଁ ତ ଜୟ ଜଗନ୍ନାଥ ଦେଖନେ କେ ଲିଏ ତ ଇଧର ମେରା ମମି ଲୋକ ରହତେ ବଟ ମେ ରହତି ହୁଁ ବାଙ୍ଗଲୋର ମେ ବଟ ବହୁତ ଦିନ ହୋ ଗିଆ ପ୍ରାୟ 15 ସାଲ ହୋ ଗିଆ ମାନେ ଜଗନ୍ନାଥ ଟେମ୍ପଲ ନେଇ ଆଇ ହୁଁ ପହଲି ବାର ଅଭି ଆଇ ହୁଁ ଦେଖନେ କେ ଲିଏ ତୋ ଶାୟଦ ଜଗନ୍ନାଥ କା ଦର୍ଶନ କରକେ ଯାଏଙ୍ଗେ ମେରି ମମି ହେ ବାଦ ଆଜ ସକ୍ସେସ ଦର୍ଶନ ମିଲ ରହା ହେ ୟେ ଜୋ ମନ ମନ କେ ସା ଆନ୍ଦୋଳିତ ଖୁସି ହେ ମେରି ମନ ମେ କି ଜଗନ୍ନାଥ କେ ଟେମ୍ପଲ ଆଇ ହୁଁ ଦର୍ଶନ ମିଲ ଯାଏ ଆଚ୍ଛା ସେ ମମି କୁ ବି ଲେକେ ଆଇ ହୁଁ ଭାବି ଔର ମେରି ଭତିଜୀ ହେ ତ ଭଗବାନ କେ ମନ ତ ବହୁତ ଖୁସି ଆସେ ଲାଗ ରହା କି ଅଭି ମେ ଦର୍ଶନ କର ଲୁ କି ମିଲ ଯାଉ ତ ଅଚ୍ଛି ଲଗତି ହେ ମୁଝେ ବହୁତ ଖୁସି ବି ହେ ତ ମାଜି ଆପକେ ଅନୁଭବ କୈସେ ରହା ହେ ମାଜି ଆପକେ ଅନୁଭବ କୈସେ ରହା ହେ ଠିକ ହେ बहुत खुशी मिल रहे है जगन्नाथ का टेम्पल है जी के साक्षात दर्शन मिलता है तो वो क्षण कैसा रहता है अच्छा जय जगन्नाथ निहाती पक्ष सब नीला हटात काली मैंने बहुत टेंशन थी किसी बाट मिललानी कौन कर सका रात पलैसी प्रभु पाख ଟେନସନ୍ରେ ଥାନ୍ତି ମହାପ୍ରଭୁଙ୍କ ପାଖରେ ସମର୍ପିତ ହେଲେ ଲାଗେ ଟେନସନ୍ ଦୂର ହେଇଯାଏ। ଯେତେବେଳେ କିଛି କୁଆଡ଼ୁ ବାଟ ଦେଖାଯାଏନି ମୁଁ ପଳେଇ ଆସେ ପ୍ରଭୁଙ୍କ ପାଖକୁ, ଆଉ ସେ କାଳିଆ ମୋତେ ସବୁଥର ମୁଁ ଯେତେବେଳେ ବି ମାନେ କିଛି ରାସ୍ତା ମୋତେ ଦେଖାଯାଏନି ମୁଁ ଏଠିକି ପଳେଇ ଆସେ। କିଛି ସ୍ମୃତି ଥିବ ଯେଉଁଟା ଆପଣଙ୍କ ସହିତ ଘଟିଥିବ ଯାହା ଆପଣ ଟିକେ ଜଣାଇବାକୁ ଚାହିଁବେ? ଥରେ ଅଛି ମାନେ ମୁଁ ମୋ ମିସେସ୍ ପିଲାଙ୍କୁ ନେଇକି ଥରେ ମାନେ ଗୋଟେ ରାତିରେ ଫେରୁଛି 12 ପରେ ହେବ ମାନେ ହଠାତ୍ କ'ଣ ହେଇଛି ଡ୍ରାଇଭର ନାମ ନିଦ ଲାଗିଯାଇଛି, ଡ୍ରାଇଭର ଆଗକୁ ନେଇ ପଳେଇଛି, ଗାଡ଼ି ଯେଉଁ ରାସ୍ତାରେ ଯିବା କଥା ସେଠୁ ଫେରିଲା ବେଳକୁ ଆଉ ଗାଡ଼ି ଫେରିପାରିଲାନି, ହଠାତ୍ ପୁରା ନାଳ ଭିତରୁ ଗାଡ଼ି ଗଡ଼ିବାକୁ ଲାଗିଲା, ଆଉ ଗାଡ଼ିରେ ସେଠି ସେ ରାତି 12ଟାରେ ସେ ଶୂନଶାନ ରାସ୍ତାରେ କେହି ନଥାନ୍ତି, ମୁଁ କାହାକୁ ଖୋଜିବି କାହାକୁ ଖୋଜିବି, ପ୍ରଭୁ ଯେତେବେଳେ ସ୍ମରଣ କଲି ଆପଣ ବିଲିଭ୍ କରିବେନି ମୋ କଥା, ମାନେ ଗୋଟେ ବଡ଼ ଗଛରୁ ଗୋଟେ ମାନେ ଗୋଟେ କଳା ହେଇକି ଭୃଷଣ୍ଡ ଲୋକ ଏକଦମ ମାନେ ମୋଟା ହେଇକି ଗୋଟେ ଲୋକ ସେ ଆସିଲେ ମାନେ ଗାଡ଼ିକି ଟାଣିକି ଆଣି ରାସ୍ତା ପଥରେ ହଠାତ୍ ଉଭାବନ ହେଇଗଲେ ମାନେ ଉଭାନ ହେଇଗଲେ ମାନେ ମୁଁ ସେଦିନଠୁ ମୁଁ ବିଲିଭ୍ ଜଗନ୍ନାଥଙ୍କୁ ମାନେ ମୋ ପରିବାର ସେଦିନ ସେ ବଞ୍ଚେଇ ଦେଇଛନ୍ତି। ସେଦିନଠୁ ବିଲିଭ୍ ପ୍ରତ୍ୟେକ କ୍ଷେତ୍ରରେ ମଧ୍ୟ ସବୁ କ୍ଷେତ୍ରରୁ ବଞ୍ଚିକି ଆସୁଛନ୍ତି, ମୁଁ ଯେଉଁ ଷ୍ଟେଜ୍ରୁ ଆସିଛି ବୋଧେ ପ୍ରଭୁଙ୍କ ପାଇଁ ଖାଲି ଏତିକି ନୁହଁ, ବହୁତ ଅଛି ମୋର ଲାଇଫ୍ରେ ପ୍ରଭୁଙ୍କର କଣ୍ଟ୍ରିବ୍ୟୁସନ୍, ତାଙ୍କ ଆଶୀର୍ବାଦରୁ ମୁଁ ଆଜି ଏଠି ଅଛି। ଥ୍ୟାଙ୍କ ୟୁ।